ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ଆମ ପାଖରେ ରହିଛି, ତାକୁ ପୂରଣ କରିବା ପାଇଁ ନିରନ୍ତର ଭାବରେ ଜନସାଧାରଣଙ୍କ ସହିତ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଦଳକୁ ସାଧାରଣ ଜନସାଧାରଣଙ୍କ ସହିତ ଆମେ ଯୋଡ଼ିଛୁ। ଆମର 30ଟି ଜିଲ୍ଲା ଏବଂ ତିନୋଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ପ୍ରାୟ 22ଟି ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା ସରିଛି। ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି 5 ଥର ଓଡ଼ିଶାବାସୀଙ୍କର ସେବାରେ ଆମେ ସମର୍ପିତ ଏବଂ ଆଜି ଓଡ଼ିଶାର ଜନସାଧାରଣ ଯେଉଁ ଗୁରୁ ଦାୟିତ୍ୱ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ନ୍ୟସ୍ତ କରିଛନ୍ତି, ବିରୋଧୀ ଦଳର ଭୂମିକା ଆମକୁ ଯେଉଁ ନ୍ୟସ୍ତ କରିଛନ୍ତି, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏହି ଅବକାଶରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରି ଗଢ଼ି ତୋଳିବା ପାଇଁ 2ଟି ପର୍ଯ୍ୟାୟରେ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ 6 ତାରିଖ ଦିନ ଶେଷ ହୋଇଛି ଏବଂ ଅଦ୍ଭୁତପୂର୍ବ ସଫଳତା ଆମେ ପ୍ରାପ୍ତ କରିଛୁ। ଆମର 30ଟି ଜିଲ୍ଲା ଏବଂ ତିନୋଟି ସାଂଗଠନିକ ଜିଲ୍ଲା ମଧ୍ୟରୁ ପ୍ରାୟ 22ଟି ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ଘୋଷଣା କରାଯାଇଛି। 21 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଆମେ କରିବୁ। ଆପଣ ଅନୁଭବ କରୁଥିବେ, ବିଗତ ଦିନମାନଙ୍କରେ ଯେତେବେଳେ ଜନସମ୍ପର୍କ ପଦଯାତ୍ରାରେ ଆମେ ଯାଉ, ଯେଉଁ ଉପଲବ୍ଧି ଆମର ରହିଛି, ଜନସାଧାରଣଙ୍କ ସହିତ ଅତୁଟ ଭାବରେ କେମିତି ସମ୍ପର୍କ ଯୋଡ଼ିବୁ ଏବଂ ନବୀନ ସରକାରଙ୍କର ବିଭିନ୍ନ ସଫଳତାର ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଯିବ, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ବିରୋଧୀ ଦଳର ଭୂମିକା ଆମେ ସଠିକ୍ ଭାବରେ କିଭଳି ଭାବରେ ନିର୍ବାହ କରିବୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଅପେକ୍ଷା ଆମ ପାଖରେ ରହିଛି, ତାକୁ ପୂରଣ କରିବା ପାଇଁ ନିରନ୍ତର ଭାବରେ ଜନସାଧାରଣଙ୍କ ସହିତ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଦଳକୁ ସାଧାରଣ ଜନସାଧାରଣଙ୍କ ସହିତ ଆମେ ଯୋଡ଼ିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ଅନୁରୂପ ଭାବରେ କିଭଳି ଭାବରେ ଆମେ ସମ୍ପର୍କ ଯୋଡ଼ିବୁ, ସେ ସମ୍ପର୍କରେ ମଧ୍ୟ ଦଳ ବ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଛି। ମୁଁ ଏଠି କହି ରଖିବାକୁ ଚାହେଁ, ଆମର ସଭ୍ୟ ସଂଗ୍ରହ ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ କରାଯାଉଛି। ବହୁତ ଡିଜିଟାଲି ହେବ ଏବଂ ମ୍ୟାନୁଆଲି ମଧ୍ୟ କରାଯିବ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଜନସମ୍ପର୍କ ପଦଯାତ୍ରାରେ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ମୁଁ ଆଶା କରୁଛି, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଆମେ ଓଡ଼ିଶାବାସୀଙ୍କର ସବୁବେଳେ ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିଛୁ ଏବଂ ଆଶା କରୁଛୁ ଗଣମାଧ୍ୟମର ଆପଣମାନଙ୍କର ସହଯୋଗ ଶୁଭେଚ୍ଛା ଏ ଅବକାଶରେ ମୁଁ କାମନା କରିବି ଏବଂ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳର ତୃଣମୂଳ ସ୍ତରର କର୍ମୀମାନେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।